ଆପଣମାନେ ମୁସଲିମ ଆଜାନକୁ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଆମେ ଇସ୍ରାଏଲି ଆଜାନ ବିଷୟରେ ଦେଖିବା। ତ ଇସ୍ରାଏଲି ଆଜାନକୁ ଜିଉସ୍ ଆଜାନ ମଧ୍ୟ କୁହାଯାଇଥାଏ। ଆଉ ଏହି ଆଜାନ ଦ୍ୱାରା ଜିହୁଦୀମାନଙ୍କୁ ପ୍ରାର୍ଥନା ପାଇଁ ଆହ୍ୱାନ କରାଯାଇଥାଏ। କାରଣ ଜିହୁଦୀମାନଙ୍କ ଅନୁସାରେ ପ୍ରତ୍ୟେକ ଜିହୁଦୀମାନଙ୍କୁ ଦିନକୁ 3 ଥର ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯେପରିକି ପ୍ରଭାତ ସମୟରେ, ମଧ୍ୟାହ୍ନ ସମୟରେ ଓ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆଉ ପ୍ରଭାତ ସମୟର ପ୍ରାର୍ଥନାକୁ ଜିହୁଦୀ ଭାଷାରେ ସଚାରିତ କୁହାଯାଏ। ଆଉ ମଧ୍ୟାହ୍ନ ସମୟର ପ୍ରାର୍ଥନାକୁ ଜିହୁଦୀ ଭାଷାରେ ମିନକା ଓ ସନ୍ଧ୍ୟା ସମୟର ପ୍ରାର୍ଥନାକୁ ଜିହୁଦୀ ଭାଷାରେ ଅରଭିତ କିମ୍ବା ମାରିଫ କୁହାଯାଏ। ଏହା ସହିତ ଏହି ଜିଉସ୍ ଆଜାନ ଇସ୍ରାଏଲୀମାନଙ୍କୁ ଏହା ସ୍ମରଣ କରାଇଥାଏ ଯେ ଇସ୍ରାଏଲର ପରମେଶ୍ୱର एकमात्र ପରମେଶ୍ୱର ଅଟନ୍ତି ଆଉ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଈଶ୍ୱର ନାହାନ୍ତି। ଆଉ ଇସ୍ରାଏଲି ଆଜାନ ବା ଜିଉସ୍ ଆଜାନ ବ୍ୟବସ୍ଥା ବିବରଣୀ 6:4ରେ ଥିବା ପଦକୁ ନେଇ ବୋଲା ଯାଇଥାଏ, ଯେଉଁଠାରେ ଲେଖାଯାଇଛି, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର एकमात्र ସଦାପ୍ରଭୁ ଅଟନ୍ତି। ଆଉ ଏହି କଥା ମୋଶା ଇସ୍ରାଏଲୀମାନଙ୍କୁ କହିଥିଲେ, ଯେପରିକି ଇସ୍ରାଏଲର ଲୋକମାନେ ଏହା ସ୍ମରଣ କରିବେ ଯେ ସଦାପ୍ରଭୁ ଇସ୍ରାଏଲର एकमात्र ପରମେଶ୍ୱର ଅଟନ୍ତି। ଆଉ 10 ଆଜ୍ଞା ଯାହାକି ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଦେଇଥିଲେ, ସେଥିର ପ୍ରଥମ ଆଜ୍ଞାରେ ମଧ୍ୟ ଏହି ସମାନ ବିଷୟକୁ ଉଲ୍ଲେଖ କରାଯାଇଛି କି ଆମକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ମାନିବ ନାହିଁ। ଆଉ ଏହି ଆଜାନ ଇସ୍ରାଏଲର ଲୋକମାନଙ୍କୁ ସେହି ବିଷୟ ସବୁ ସ୍ମରଣ କରାଇଥାଏ। ଆଉ ଏହି ଆଜାନ ଇସ୍ରାଏଲି ଭାଷାରେ ବୋଲା ଯାଇଥାଏ, କାରଣ ଇସ୍ରାଏଲୀ ମାନଙ୍କ ମୂଳ ଭାଷା ଏବ୍ରି ଭାଷା ଅଟେ। ତ ଆସନ୍ତୁ ସେହି ଆଜାନକୁ ଶୁଣିବା। Adonai,